ଜୀବନଟା ମାତ୍ର ଅଢ଼େଇ ଦିନର। କାହା ଜୀବନ କେତେବେଳେ ଯେ ନିର୍ବାପିତ ହୋଇଯିବ କେହି ଜାଣିନାହାନ୍ତି। ତେଣୁ ଯେତିକି ଦିନ ବଞ୍ଚି ରହିବି ଏଇ ବିଶ୍ୱବ୍ରହ୍ମାଣ୍ଡ ପାଇଁ କାର୍ଯ୍ୟ କରିଗଲେ ମୋ ଜୀବନ ଧନ୍ୟ ହୋଇଯିବ ମା। ନାଇଁ ନାଇଁ, ତୁ ସେମିତି କହନି। ମୋତେ ଦୟାରେ ବାଛନି। ହେଲେ କାହିଁକି ନା? ତୁ ଜାଣିଛୁ, ତୁ ଭଲ ଭାବରେ କେବେ ଖାଇବା ବଦଳିବ? ମା, ତୁମେ ଅତ୍ୟନ୍ତ
ଉପଯୁକ୍ତ ଗୁରୁର ଅନ୍ୱେଷଣରେ ରହିଛି। ତାହା ନ ମିଳିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସ ପାରିବି ନାହିଁ। ହେଲେ ଭାରତବର୍ଷରେ କଣ ମୁନି ଋଷି ଗୁଣି ଜ୍ଞାନୀଙ୍କର ଅଭାବ ଅଛି? ଆପଣଙ୍କୁ କଣ ଯାହାକୁ ମାନେ ତାକୁ ଗୁରୁର ଆସନ ଦିଆଯାଏନି ମହାରାଣୀ, ତାକୁ ବି ଗୁରୁର ଆସନ ଦିଆଯାଏ ଯିଏକି ଗୁରୁର ପଦବାଚ୍ୟ। ଯାହାଠାରୁ ଯେ ବ୍ୟକ୍ତି ଜଣେ ଗୁରୁ ସେ ତାହାର ପାଇବାକୁ ଯୋଗ୍ୟ ସେ ଗୁରୁ ଅଧିକାର। ଆପଣଙ୍କର ଉଦ୍ଦେଶ୍ୟ ସତରେ ମହାନ ଛତ୍ରପତି। ଭଗବାନଙ୍କୁ ଡାକୁଛି ଆପଣଙ୍କର ଉଦ୍ଦେଶ୍ୟ ସଫଳ ହଉ। ଆସୁଛି ରାଣୀ। प्रणाम गुरुदेव, आयुष्मान भव। छत्रपति शिवाजी को साक्षात करने ପାଇଁ ଚାହାନ୍ତି। छत्रपति शिवाजी को ଆମ ଆଶ୍ରମ ଭିତରକୁ ନେଇ ଆସ। ଯଥା ଆଜ୍ଞା ଗୁରୁଦେବ। ଗୁରୁ ତୁକାରାମଙ୍କୁ ଏ ଛତ୍ରପତି ଶିବାଜୀର ଶତକୋଟି ପ୍ରଣାମ। ଆୟୁଷ୍ମାନ ଭବ। ଏକ ମହାନ ଅଭିଳାଷ ନେଇ ମୁଁ ଏଠାକୁ ଆସିଛି ଗୁରୁଦେବ। ମୋର ପୁଣି କି ଅଭିଳାଷ କରିଛ? ତୁମେ ତ ଜଣେ ଯଶସ୍ୱୀ ତେଜସ୍ୱୀ ରାଜା। ଗୁରୁମା ଗୀତ